ପାରିବେନି। ଲୋକମାନଙ୍କର ଜୀବନ ଏବେ ବହୁତ ସଙ୍କଟରେ ରହିଛି, ବିପଦାପନ୍ନ ରହିଛି। ତଥାପି କେନ୍ଦୁଝର ଆମେ ଗୋଟେ ଟ୍ରାଇବାଲ ଏରିଆରେ ପହଞ୍ଚିଯାଇଛୁ, ଯୋଉଠିକି ଲୋକମାନେ ଆମ୍ବ ପାଇଁ, ଲୋକ ଜଣେ ଆମ୍ବ ପାଇଁ ବହୁତ ଭାବରେ ଦୌଡ଼ା ଦୌଡ଼ି କରୁଛନ୍ତି। ଦେଖିପାରିବେ ଆଜ୍ଞା, କିପରି ଭାବରେ ସେ ଦୌଡ଼ା ଦୌଡ଼ି କରୁଛନ୍ତି। ଆମ୍ବଟା ର କି କଣ? ପ୍ରଶାସନ ବାରମ୍ବାର ମନା କରିଛି, ଆମ୍ବ ମାନେ ଏପରି ବାହାରି ଘରକୁ ବାହାରନ୍ତୁ ନାହିଁ। ତଥାପି ଆପଣ ଏଭଳି କାଇଁ ଆମ୍ବ ଆଣିବା ପାଇଁ ଯାଉଛନ୍ତି? ଏ ର କିଛି ବେ, କୁହନ୍ତୁ। ତୁ ନାଇଁ ନଥିବୁ। କିଛି କୁହନ୍ତୁ। ହଁ, ଆମ୍ବ ନବୁ ନାଇଁ ସେ ଆମ ବର୍ଷରେ ଥରେ ଖାଇବୁ। ଆମ୍ବ ନବୁନି? ବାତ୍ୟା ଆସି ପବନ ଇଆଡ଼େ ବାହାରି ଯାଉଛି। ଆମ୍ବ ଆଉ ଥରେ ଖାଇବୁନି, ଭାତ ସହିତ ଆମ୍ବ ଖାଇବୁ। ଆଜ୍ଞା, ଆପଣ ତଥାପି ଦେଖିପାରୁଥିବେ, ତଥାପି ଆମ କଥାକୁ ନ ମାନି ସେ ଆମ୍ବ ଆଣିବାରେ ବ୍ୟସ୍ତ ଅଛନ୍ତି। ଯଦି ଡାଳ ପଡ଼ିଛି, ତାଙ୍କର ଜୀବନ ଚାଲିଯିବ, ତଥାପି ସେ ମାନେ ସେ ପ୍ରତି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। କିନ୍ତୁ ଆମ୍ବ ଖାଇବାର ଲୋଭ ତାଙ୍କୁ ଗ୍ରାସ କରିଛି ବହୁତ ଭାବରେ। ତଥାପି ଆମେ ଆଉଥରେ ତାଙ୍କୁ ପ୍ରଶ୍ନ କରିବା କି କାହିଁକି ଆଜ୍ଞା ଆପଣ ଏଭଳି ଭାବରେ ଦୌଡ଼ା ଦୌଡ଼ି କରୁଛନ୍ତି? ଏଭଳି ବାତ୍ୟାରେ ଲୋକଙ୍କ ଘର ଦ୍ୱାରା ଭାଙ୍ଗି ଗଲାଣି, ଲୋକମାନଙ୍କ ଜୀବନ ଦୁର୍ବିଷହ ହେଇଯାଇଛି। ଗଭର୍ଣ୍ଣମେଣ୍ଟକୁ ପଚାର, ଚାଉଳ ଦଉଛି, ଡାଲି ଦଉଛି, ଆମ୍ବ ଦଉଛି କି? ଆଜ୍ଞା, ତାଙ୍କର ଗଲାଣି, ଲୋକମାନଙ୍କ ଜୀବନ ଦୁର୍ବିଷହ ହେଇଯାଇଛି। ଗଭର୍ଣ୍ଣମେଣ୍ଟକୁ ପଚାର, ଚାଉଳ ଦଉଛି, ଡାଲି ଦଉଛି, ଆମ୍ବ ଦଉଛି କି? ଆଜ୍ଞା, ତାଙ୍କର ଦାବି ରହିଛି କି ଆମ୍ବ କଣ ପାଇଁ ପ୍ରଶାସନ ଦଉନାହିଁ? ଆଉ ଚାଉଳ ଡାଲି ଦଉଛି ଯେଭଳି, ସେଇଭଳି ଆମ୍ବ ବି ଦେବା ଦରକାର। ଆଜ୍ଞା ସାର୍, ଆଜ୍ଞା, ଆମେ ଏଥିପାଇଁ ପ୍ରଶାସନକୁ ଆମେ ପ୍ରାର୍ଥନା କରୁଛୁ କି ଏଭଳି ଲୋକମାନଙ୍କ ବିପକ୍ଷରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ କ୍ୟାମେରା ବନ୍ଦ କର, ଆମେ ଦିଟା ଆମ୍ବ ନେବା ନା?